Welcoming to my channel Knowledge Hub କମଲେଶକୁ। ପିଲାମାନେ, ତୁମେମାନେ ଭଲରେ ଥିବ। ଆଜି ଆମେ ତୁମେ ଶିଶୁ ଦିବସ କିପରି ପାଳନ କରିବ ଏବଂ ସେଠି କିପରି ଭାଷଣ ଦେବ, ତାହା ଆଜି ଆମେ ଆଲୋଚନା କରିବୁ। ମୁଁ ପିଲାମାନେ ପଢ଼ୁଛି, ତୁମେ ମନ ଦେଇ ଶୁଣ ଏବଂ ଏହାକୁ ଶିଶୁ ଦିବସରେ ତୁମେ ଭଲ ଭାବରେ କହିପାରିବ। ସମ୍ମାନିତ ମୁଖ୍ୟ ଅତିଥି, ଆଦରଣୀୟ ଶିକ୍ଷକମାନେ ଓ ମୋ ପ୍ରିୟ ସହପାଠୀମାନେ, ଆଜି ଆମେ ଏଠାରେ ଏକ ବିଶେଷ ଅବସରରେ ଏକତ୍ର ହୋଇଛୁ, ଯାହା ହେଉଛି ଶିଶୁ ଦିବସ, ଅର୍ଥାତ୍ ଆମ ପିଲାମାନଙ୍କର ଦିନ। ପରିଚୟ। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଆମେ ଶିଶୁ ଦିବସ ପାଳନ କରୁଥାଉ। ଏହି ଦିନଟି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମଦିନ। ସେ ଶିଶୁମାନଙ୍କୁ ଅତି ଭଲ ପାଉଥିଲେ ଓ ସେ ତାଙ୍କୁ ଶିଶୁମାନେ ଚାଚା ନେହେରୁ ବୋଲି ସ୍ନେହରେ ସହିତ ଡାକୁଥିଲେ। ଚାଚା ନେହେରୁଙ୍କ ଜୀବନ ଓ ଶିଶୁ ପ୍ରେମ। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହାରେ ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ଉଚ୍ଚଶିକ୍ଷିତ, ଦେଶଭକ୍ତ ଓ ଦୃଷ୍ଟି ସାମର୍ଥ୍ୟ ନେତା ଥିଲେ। ସେ ଭାବୁଥିଲେ ଶିଶୁମାନେ ହେଉଛନ୍ତି ଦେଶର ମୂଳ ଭିତ୍ତ। ଯଦି ସେମାନେ ଶକ୍ତିଶାଳୀ ଓ ଶିଷ୍ଟ ହେବେ, ତେବେ ଦେଶ ମଧ୍ୟ ଶକ୍ତିଶାଳୀ ହେବ। ନେହେରୁଜୀ ଶିଶୁମାନଙ୍କ ମଧ୍ୟରେ ଆନନ୍ଦ, ନିଷ୍ଠା ଓ ସ୍ୱପ୍ନର ଆଲୋକ ଦେଖୁଥିଲେ। ସେ ଚାହୁଁଥିଲେ ଯେ ପ୍ରତ୍ୟେକ ଶିଶୁ ଶିକ୍ଷିତ ହେଉ, ସ୍ୱାଧୀନ ଭାବେ ଭାବନା କରୁ ଓ ଦେଶ ପାଇଁ ଉପକାରୀ ହେଉ। ଶିଶୁମାନେ ଓ ଶିକ୍ଷାର ଗୁରୁତ୍ୱ। ଚାଚା ନେହେରୁ ମନେ କରୁଥିଲେ ଯେ ଶିକ୍ଷା ହେଉଛି ଜୀବନର ଆଲୋକ। ଶିକ୍ଷା ମାଧ୍ୟମରେ ଆମେ ଭଲ ଓ ମନୁଷ୍ୟତାର ମୂଲ୍ୟ ଜାଣିପାରୁ। ଆଜିର ଆଧୁନିକ ଯୁଗରେ ଯେଉଁଠାରେ ବିଜ୍ଞାନ ଓ ପ୍ରଯୁକ୍ତି ବହୁତ ଆଗକୁ ବଢ଼ିଛି, ସେଠାରେ ଶିକ୍ଷା ଅତ୍ୟାବଶ୍ୟକ। କିନ୍ତୁ ସତ୍ୟ ଶିକ୍ଷା କେବଳ ପୁସ୍ତକ ପଢ଼ିବା ନୁହେଁ, ଏହା ହେଉଛି ଭଲ ମଣିଷ ହେବା, ଅନ୍ୟମାନଙ୍କୁ ସହାୟତା କରିବା ଓ ନୀତିରେ ଚାଲିବା। ଶିଶୁ ଦିବସର ମୂଲ୍ୟବୋଧ। ଶିଶୁ ଦିବସ ଆମକୁ ସେହି ମୂଲ୍ୟ ଗୁଡ଼ିକୁ ସ୍ମରଣ କରାଏ: ସ୍ନେହ, ଦୟା, ମିଳିତ ଓ ଆନନ୍ଦ। ଏହି ଦିନଟି ଆମକୁ ମନେ ପକାଏ ଯେ ଆମେ ଭଲ ଭାବେ ବଢ଼ିବା, ମାନବତା ରକ୍ଷା କରିବା ଓ ସବୁଠାରୁ ମିଳି ଦେଶ ଗଠନ କରିବା ଆବଶ୍ୟକ। ଆଜିର ପିଲା ଆଗାମୀ କାଲିର ନାଗରିକ। ଆଜି ଆମେ ଯେଉଁ ପିଲାମାନେ, ଆସନ୍ତାକାଲି ଆମେ ଶିକ୍ଷକ, ଡାକ୍ତର, ବିଜ୍ଞାନୀ, ନେତା ଓ ସେନା ହେବୁ। ତେଣୁ ଆମେ ଏବେଠାରୁ ଆପଣା ଦାୟିତ୍ୱ ବୁଝିବା ଆବଶ୍ୟକ। ଭଲ ଭାବେ ପଢ଼ିବା, ଶିଷ୍ଟ ହେବା ଓ ସତ୍ୟ ପଥରେ ଚାଲିବା। ସମାଜ ଓ ଶିଶୁଙ୍କର ଅଧିକାର। ଶିଶୁମାନଙ୍କ ଅଧିକାର ରକ୍ଷା ହେବା ଆବଶ୍ୟକ। ପ୍ରତ୍ୟେକ ଶିଶୁର ଅଧିକାର ଅଛି ଶିକ୍ଷା ପାଇବା, ଖେଳିବା ଓ ସୁରକ୍ଷିତ ଜୀବନ ବଞ୍ଚିବାର। ସମାଜ ଓ ଶାସନ ମିଶି ଏହା ନିଶ୍ଚିତ କରିବା ଉଚିତ ଯେ କୌଣସି ଶିଶୁ ଅନ୍ୟାୟ, ଶୋଷଣ କିମ୍ବା ଅବହେଳାର ଶିକାର ନ ହେଉ। ନେହେରୁଜୀଙ୍କ ସନ୍ଦେଶ ଥିଲେ, ଶିଶୁମାନଙ୍କୁ ଯେପରି ଗଢ଼ିବା, ଦେଶ ସେହିପରି ହେବ। ସେଇପାଇଁ ଆମେ ଆଜି ଏହି ଦିନରେ ପ୍ରତିଜ୍ଞା କରିବା, ଆମେ ଶିକ୍ଷିତ ହେବୁ, ଶିଷ୍ଟ ହେବୁ ଓ ଦେଶକୁ ଗର୍ବିତ କରିବୁ। ଉପସଂହାର। ଶିଶୁ ଦିବସ ଏକ ଦିନ ଯେଉଁଠି ଆମେ ଖୁସି ହେବା ସହିତ ଆପଣା ଦାୟିତ୍ୱକୁ ମଧ୍ୟ ସ୍ମରଣ କରିଥାଉ। ଆମେ ଯଦି ଆଜିରୁ ଭଲ ଭାବରେ ଚିନ୍ତା ଓ କାମ କରିବା ଆରମ୍ଭ କରିବୁ, ତେବେ ଆଗାମୀ ଭାରତ ନିଶ୍ଚୟ ଏକ ଆଦର୍ଶ ଦେଶ ହେବ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। ତ ପିଲାମାନେ, ତୁମ ଶିଶୁ ଦିବସ ଭାଷଣଟିକୁ ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ଧନ୍ୟବାଦ।